ଆଜି ଭରତପୁରରେ ଏକ ନୂଆ ଥାନା ପ୍ରତିଷ୍ଠା କରିବା ପାଇଁ ରାଜ୍ୟ ସରକାର ନୀତିଗତ ଭାବେ ନିଷ୍ପତ୍ତି କରିଛନ୍ତି। ଅନେକ ଦିନରୁ ଖଣ୍ଡଗିରିର ସ୍ଥାନୀୟ ବାସିନ୍ଦାମାନେ ସେଠାରେ ଗୋଟିଏ ନୂଆ ଥାନା ପ୍ରତିଷ୍ଠା କରିବା ପାଇଁ ଦାବି କରିଆସୁଥିଲେ। ଆମେମାନେ ମଧ୍ୟ ଅନୁଭବ କରୁଥିଲୁ ଯେ ଥାନାଟି ବହୁତ ବଡ଼ ହୋଇଗଲାଣି, ଜନସଂଖ୍ୟା 3 ଲକ୍ଷରୁ ଅଧିକ, ଅନେକ ନୂଆ ପ୍ରତିଷ୍ଠାନ ସେଠି ଗଢ଼ି ଉଠିଲାଣି, ତେଣୁ ଠିକ୍ ଭାବେ ପୋଲିସ ସେବା ଲୋକମାନେ ପାଇପାରୁନାହାନ୍ତି। ତେଣୁ ସୁଖର କଥା ଯେ ଶେଷରେ ଖଣ୍ଡଗିରି ଥାନାର ଇଲାକାକୁ ବିଭକ୍ତ କରାଯାଇ 2ଟି ଥାନା କରାଯାଇଛି, ଖଣ୍ଡଗିରି ଏବଂ ଭରତପୁର। ଏଥିଯୋଗୁଁ ନିଶ୍ଚିତରେ ଜନସାଧାରଣ ପାଉଥିବା ପୋଲିସ ସେବାରେ ଉନ୍ନତି ଆସିବ ଓ ଏ ଅଞ୍ଚଳରେ ସଫଳତାର ସହିତ ଅପରାଧକୁ ନିୟନ୍ତ୍ରଣ କରାଯାଇପାରିବ। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ କୃତଜ୍ଞତା ଜଣାଉଛୁ। କହିରଖେ ଯେ ଖଣ୍ଡଗିରିରେ ଯେଉଁ ନୂଆ ଥାନାଟି ପ୍ରତିଷ୍ଠା କରାଯାଇଛି, ଏହା ନୁହେଁ ଯେ ଖଣ୍ଡଗିରିରେ ଯେଉଁ କର୍ମଚାରୀ ଅଛନ୍ତି ତାଙ୍କୁ ବିଭକ୍ତ କରି କରାଯାଇଛି। ସେଥିପାଇଁ ନୂଆ ପଦବୀ ସୃଷ୍ଟି କରାଯାଇଛି, 6ଟି ସବ୍ ଇନ୍ସପେକ୍ଟର ପଦବୀ, 3ଟି ଏଏସ୍ଆଇ ପଦବୀ ଏବଂ 21ଟି କନଷ୍ଟେବଲ ପଦବୀ ସୃଷ୍ଟି କରାଯାଇଛି। ଏହାଛଡ଼ା ଅନ୍ୟ କେତେଗୁଡ଼ିକ ଥାନା ଏବଂ ଆଉଟପୋଷ୍ଟର ମଧ୍ୟ ସାଂକ୍ସନ୍ ଷ୍ଟ୍ରେଙ୍ଗ, ଯାହା ଆମର କର୍ମଚାରୀଙ୍କ ସଂଖ୍ୟା, ତାକୁ ବଢ଼ାଯାଇଛି। ଭୁବନେଶ୍ୱରରେ ବାଲିପାଟଣା ଥାନା, ବନମାଳିପୁର, ଫାଣ୍ଡି, ଚନ୍ଦକା ଥାନା, ନୟାପଲ୍ଲୀ, ଚନ୍ଦ୍ରଶେଖରପୁର, ଏୟାରଫିଲ୍ଡ, ଲିଙ୍ଗରାଜ, ଜଟଣୀ, ବାଲିଅନ୍ତା, ଭରତପୁର ଏବଂ ମଞ୍ଚେଶ୍ୱର ଥାନାର କର୍ମଚାରୀଙ୍କ ସଂଖ୍ୟା ବଢ଼ାଯାଇଛି। ସେହିଭଳି କଟକ ସହରାଞ୍ଚଳ ପାଇଁ ଜଗତପୁର, ଚାଉଳିଆଗଞ୍ଜ, ବାଦାମବାଡ଼ି, ବାରଙ୍ଗ, ସଦର ଏବଂ ଚୌଦ୍ୱାର ଥାନାର କର୍ମଚାରୀଙ୍କ ସଂଖ୍ୟା ବଢ଼ାଯାଇଛି। ଆମେ ଆଶା କରୁଛୁ ଏହାଦ୍ୱାରା ପୋଲିସ ଅଧିକ ସଫଳତାର ସହିତ ଜନସାଧାରଣଙ୍କୁ ପୋଲିସ ସେବା ଯୋଗାଇ ଦେଇପାରିବେ।